ରାଧେଶ୍ୟାମ। ତ ଆମେ ସବୁବେଳେ ପରିବେଶକୁ ସଫା କରିବାକୁ ଚାହାନ୍ତି, ସଫାସୁତୁରା ରହିବାକୁ ଚାହାନ୍ତି ଓ ଭାବନ୍ତି ଯେ ଯଦି ଅଳିଆ ଆବର୍ଜନା ହୁଅନ୍ତା ନାହିଁ, ତାହେଲେ ବହୁତ ସଫା ସୁନ୍ଦର ଦେଖାଯାଆନ୍ତା ଆମର ପରିବେଶ ଓ ସମ୍ପୂର୍ଣ୍ଣ ସୃଷ୍ଟି, ସମ୍ପୂର୍ଣ୍ଣ ୟୁନିଭର୍ସ ଆମେ ଭାବନ୍ତି। କିନ୍ତୁ ଅଳିଆ ଆବର୍ଜନା ଠାରୁ ବି ଉପରେ ଆମର ବିଚାର ଆମର ପରିବେଶକୁ ଦୂଷିତ କରିଥାଏ, ଏଇ କଥା ଜାଣନ୍ତୁ। କେମିତି ଯେ ଯେତେବେଳେ ଆମେ କୌଣସି ବି ନେଗେଟିଭ୍ ବିଚାରକୁ ଭାବିବାରେ ଲାଗନ୍ତି, କୌଣସି ବି ନେଗେଟିଭ୍ ବିଚାରକୁ ମନରେ ସ୍ଥାନ ଦିଅନ୍ତି, ସେଇ ବିଚାର ବି କୌଣସି ଘଟଣାକୁ, ଦୁର୍ଘଟଣାକୁ କ୍ରିଏଟ୍ କରିନିଏ, ଯାହାଦ୍ୱାରା ଘଟଣାଟି ଘଟିଯାଏ ଓ ଆମର ମନ ଦୂଷିତ ହେବାରେ ଲାଗେ, ଏଇ କଥା ଜାଣନ୍ତୁ। ତ ସବୁବେଳେ ଅଳିଆ ଆବର୍ଜନାଠୁ ବଳି କରି ଆମର ବିଚାର, ଯାହାକି ଆମେ ମନ ମସ୍ତିଷ୍କରେ ସବୁବେଳେ ଭାବିବାରେ ଲାଗୁଛନ୍ତି କୌଣସି ବିଚାରକୁ ନେଇ, କୌଣସି ଘଟଣା ଦୁର୍ଘଟଣାକୁ ନେଇ, ସବୁବେଳେ କାଳେ ଏମିତି ହେଇଯିବନି ତ, କ'ଣ ସେଇଠି ଏମିତି ହେଲା, କ'ଣ ଏଇଠି ଏମିତି ହେବନି ତ, ଏମିତି ବିଚାର ଯେତେବେଳେ ଆମେ ରଖୁଛନ୍ତି, ବିଲିଭ୍ କରନ୍ତୁ, ସେଇ ସବୁ ନେଗେଟିଭ୍ ବିଚାର ଦ୍ୱାରା ଏଇ ବ୍ରହ୍ମାଣ୍ଡରେ ସବୁବେଳେ ଘଟଣାକୁ, ଆମେ ସିଚୁଏସନ୍କୁ ଆକର୍ଷଣ କରୁଛନ୍ତି। ସେଇ ସବୁ ସିଚୁଏସନ୍ ଘଟିବାରେ ଲାଗୁଛି ଆମ ବିଚାର ମାଧ୍ୟମରେ। ସେଥିପାଇଁ ସବୁବେଳେ ଯେତିକି ବିଚାର ଉପରେ ଧ୍ୟାନ ଦେବେ, ଯେତିକି ପରିବେଶକୁ ସଫା ସହିତ ନିଜର ବିଚାରକୁ ଯେତିକି ଶୁଦ୍ଧ ରଖିବେ, ସେତିକି ବ୍ରହ୍ମାଣ୍ଡ ସୁନ୍ଦର ହେବାରେ ଲାଗିବ ଓ ଆପଣ ଖୁସିରେ ରହିବେ। ଆପଣଙ୍କ ମନ ମସ୍ତିଷ୍କ ବି ଶୁଦ୍ଧ ପବିତ୍ର ରହିବ, ଶାନ୍ତିପୂର୍ଣ୍ଣ ରହିବ, ଏଇ କଥା ଜାଣନ୍ତୁ। ସେମିତିରେ ବି ଏମିତି କହିବାକୁ ଗଲେ ଆମେ ଖାଲି ଘର ଦ୍ୱାର ସଫା କରିବାରେ ଲାଗୁଛନ୍ତି, ନିଜର କପଡ଼ା ଯାହାକି ଆମେ ସବୁବେଳେ ସଫାସୁତୁରା ପିନ୍ଧିବାକୁ ଚାହୁଁଛନ୍ତି, ପ୍ରତ୍ୟେକଟି ଜାଗାକୁ ଆମେ ସବୁବେଳେ ସଫା ଚାହାନ୍ତି, ଏକଥା ତ ସମ୍ପୂର୍ଣ୍ଣ ସତ। କିନ୍ତୁ ଆପଣ ଯଦି ସିଏ ତା ସହିତ, ସେଇ ସଫା ସହିତ ଆପଣଙ୍କର ବିଚାରକୁ ଶୁଦ୍ଧ ରଖିବେ, ଆପଣଙ୍କର ବିଚାରକୁ ପଜିଟିଭ୍ ରଖିବେ, ତ ନିହାତି ସେଇ ଜିନିଷ ଆପଣଙ୍କ ଲାଇଫ୍ରେ ବହୁତ ପ୍ରଭେଦ ପକାଇବ ଯେ ଆପଣଙ୍କୁ ଗୋଟେ ଭଲ ମଣିଷ ବନେଇବା ପାଇଁ, ଆପଣଙ୍କ ଆଖପାଖରେ ଭଲ ଏକ ଶାନ୍ତିପୂର୍ଣ୍ଣ ଜାଗାଟେ କ୍ରିଏଟ୍ କରିବା ପାଇଁ ସେଇ ବିଚାର ପ୍ରଭାବ ପକାଇଥାଏ। ସେଥିପାଇଁ ସବୁବେଳେ ମନ ମସ୍ତିଷ୍କରେ ଆସୁଥିବା ବିଚାରକୁ ଧ୍ୟାନ ଯେତିକି ଦେବେ, ଆପଣ ଖୁସି ରହିବା ସହିତ ଆପଣଙ୍କ ଆଖପାଖର ଲୋକମାନେ ମଧ୍ୟ ଖୁସି ରହିବେ, ଯାହାଦ୍ୱାରା ଆପଣ ସବୁବେଳେ ଅନୁଭବ କରିବେ କେମିତି ଜୀବନରେ ଶାନ୍ତି ଆସିଗଲା। ଏହି ପ୍ରକାରରେ ଆପଣ ଶାନ୍ତିକୁ ଆକର୍ଷଣ କରନ୍ତି ଯେ ଆପଣଙ୍କ ବିଚାର ମାଧ୍ୟମରେ। ଯେତିକି ବିଚାରକୁ ଆପଣ ସବୁବେଳେ ନଜରରେ ରଖିବେ ଯେ ମୁଁ କ'ଣ ଭାବୁଛି, ମୋ ବିଚାରରେ କୌଣସି ନେଗେଟିଭ୍ ବିଚାର ନାହିଁ ତ? କାହିଁକି ଯେ ଯଦି ନେଗେଟିଭ୍ ବିଚାର ଆଣୁଛନ୍ତି, ସେଇ ନେଗେଟିଭ୍ ବିଚାର ଗୋଟେ ସୃଷ୍ଟି ଆଣିବ, କୌଣସି ନା କୌଣସି ଘଟଣାକୁ ଟାଣି ଆଣିବ, ଏଇ କଥା ଜାଣନ୍ତୁ। ଆପଣଙ୍କ ମନରେ ଯେଉଁ କଥା ବାରମ୍ବାର ରହେ, ସେଇ ଜିନିଷ କୌଣସି ନା କୌଣସି ମାଧ୍ୟମରେ ସୃଷ୍ଟି ହେଇଯାଏ ଯେ ଆପଣ ଭାବନ୍ତି କିଛି ଦିନ ଗଲା ପରେ, ମୁଁ ଏମିତି ପରା ଭାବୁଥିଲି ହେବ ବୋଲି। କାହିଁକି କୁହନ୍ତି? ଆପଣ ଏମିତି ହେବ ବୋଲି କାହିଁକି ଭାବିଲେ? ସେଇ ଜାଗାରେ କାହିଁକି ଏମିତି ଭାବିଲେ ନାହିଁ, କ'ଣ ଭଲ ହେଇଥାନ୍ତା, ଭଲ ଭାବିବି? ଏଇ ବିଚାରରେ ଯେତେବେଳେ ଆପଣ ରହିବେ, ସେତେବେଳେ ଯାଇକି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ସୁନ୍ଦର ହେବାରେ ଲାଗିବ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ସମସ୍ତେ ଖୁସି ରହିବାରେ ଲାଗିବେ ଏଇସବୁ ବିଚାର ରଖିବା ଦ୍ୱାରା। ଓ ଯେ ପର୍ଯ୍ୟନ୍ତ କୌଣସି ସିଚୁଏସନ୍କୁ ନେଇ ଭାବୁଥିବେ, ସେଇ ସିଚୁଏସନ୍ ଆପଣଙ୍କ ଲାଇଫ୍ରୁ କେବେ ବି ଦୂର ହେବ ନାହିଁ। ତ ଆପଣ ଭାବିବେ, ମୁଁ କେବେ ବି ଇମ୍ପ୍ରୁଭମେଣ୍ଟ କରିପାରୁନି, ମୋ ଲାଇଫ୍ରେ ଏମିତି ସମସ୍ୟା ସବୁବେଳେ ରହୁଛି, ମୋତେ ଯିଏ ନା ସିଏ ଯାହା ଇଚ୍ଛା କହିଦେଉଛନ୍ତି। କାହିଁକି? କାହିଁକି ନା ଆପଣ ସେମିତି ବିଚାର ରଖୁଛନ୍ତି। ସେଇ ଜାଗାରେ ଭଲ ବିଚାର ରଖନ୍ତୁ ଯେ ମୁଁ ବି ଆସିଛି ଦୁନିଆକୁ, ମୋର ବି ଏଇଠି କିଛି ନା କିଛି ନିଜର ଅସ୍ତିତ୍ୱ ଅଛି, ତ ମୋତେ ବି ନିଜ ପାଇଁ ଜାଗା ବନେଇବା ଦରକାର, ମୋତେ ବି ନିଜ ପାଇଁ ଭଲ ଭାବିବା ଦରକାର, ମୁଁ ବି ସେଇ କ୍ରିଏସନ୍ରେ ଏକ ଅଂଶ ଅଟେ, ମୁଁ ବି ନୂଆ କିଛି କ୍ରିଏଟ୍ କରିବା ଦରକାର। ଯେତେବେଳେ ଏଇ ଭାବ ନେଇ ଆପଣ ନୂଆ ଭାବିବାରେ ଲାଗନ୍ତି, ତ ସେତେବେଳେ ଦେଖିବେ ଆପଣଙ୍କର ଆଖପାଖର ପ୍ରତ୍ୟେକଟି ପରିବେଶ ସହିତ ଆପଣଙ୍କର ପ୍ରତ୍ୟେକଟି ଜିନିଷ ବଦଳିବାରେ ଲାଗେ। କୌଣସି ବି ସିଚୁଏସନ୍କୁ ଆପଣ ଯେମିତି ଚାହାନ୍ତି ଯେ ମୋ ସହିତ କିଛି ଭଲ ସିଚୁଏସନ୍ ଆସୁ, ମୋ ସହିତ ଭଲ ଘଟଣା ଘଟିଯାଉ, ସେମିତି ବିଚାର ରଖନ୍ତୁ, ସବୁ ଭଲ ହେଉଛି, ମୋ ସହିତ ଯାହା ହେଉଛି ସବୁ ଭଲ ହେଉଛି ଓ ମୋ ସହିତ ଯାହା ହେବ ଭଲ ହେବ। ଏ ଗୋଟେ ବିଚାର ମଧ୍ୟ ଆପଣଙ୍କ ଲାଇଫକୁ ଇମ୍ପ୍ରୁଭମେଣ୍ଟ ଆଣିଦେବ। ଯେମିତିକି ଆପଣ କି ଏଇ ବିଚାରକୁ ବାରମ୍ବାର ରଖିବେ ଓ ଭାବିବେ, କିନ୍ତୁ ବର୍ତ୍ତମାନ ଲାଇଫରେ ଯେଉଁ ସିଚୁଏସନ୍ ଅଛି, ସେଇ ସିଚୁଏସନ୍କୁ ଆଭଏଡ଼ କରିବାକୁ ପଡ଼ିବ। ଯେତିକି ଆଭଏଡ଼ କରିବେ, ଯେତିକି ନୂଆ ଭାବିବେ, ସେତିକି ଭଲ ହେବାରେ ଲାଗିବ। ରାଧେଶ୍ୟାମ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ।